ନଣ୍ଡା ହେଇଯିବ ବେ ନଣ୍ଡା ହେଇଯିବ। କେତେ ଥର କହିଛି ରାଜନୀତି ଛୋଟ କଥା ନୁହଁ। ଯାଅ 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 ଭେଣ୍ଡିଆ ଗୁଡ଼ା। ଓଡ଼ିଶାର ଲୋକମାନେ ମୋତେ ଭଲ ପାଆନ୍ତି। ସିଦ୍ଧାନ୍ତ ମହାପାତ୍ର କହିଲେ ମୁନା ଭାଇଙ୍କୁ ବୁଝାଏ। କିନ୍ତୁ ଏ ବାଘା ଯେତେବେଳେ ରାଗିଯାଏ, ଏ ହଳୁଆ ହାତରେ ତାକୁ ଛାଡ଼, କିଛି କହିବିନି। ମୋତେ ମାମା କହିଛନ୍ତି ବାହାରେ କିଛି ନ କହିବା ପାଇଁ। ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା ଖୋଇଦେବେ ବାବା। ଇଏ ମହାଲ ମାଣ୍ଡା। ତ ଏଇ ଡିଜାଇନିଂରେ ମୁଁ ତାକୁ କରିଥିଲି। ତା ଦେହରେ ଗୋଟେ ଇଂଲିଶ ଗୀତ ଟାଇପ୍ର ଗୋଟେ ଥିଲା, ମେଗା ମସ୍ତ ଲାକ୍ ଅଫ୍ मेला स्ट्राइक डाउन मलिकिली पोलिगिरा दी प्यानु फुलम तेरी गिरा दी यार कई पास पास मैं नका इपादी पूरी गिरा दी अमन ओड़ा आपा ଆଜି ଏଭଳି ଏକ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ବିଷୟରେ କହିଲେ କମ୍ ହେବ। ସେ ଓଡ଼ିଶାରେ କାକା ନାମରେ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗିରିଜା ଶଙ୍କର ପଣ୍ଡା। ଆସନ୍ତୁ ଆମ ଚ୍ୟାନେଲକୁ ତାଙ୍କୁ ସ୍ୱାଗତ କରିବା। नमस्कार, थैंक यू। समस्त आशीर्वाद थाउ, भल पाइबा थाउ। भाई आसुଛନ୍ତି कौन कथा आज? କେମିତି ଅଛନ୍ତି ଆପଣ? ଠାକୁରଙ୍କ ଦୟାରୁ ଭଲରେ ଅଛି। ଜଗନ୍ନାଥ ଭଲ ରଖିଛନ୍ତି। ଅଭିନୟର ଯାତ୍ରା କେବେ ଆପଣ ଆରମ୍ଭ କଲେ? ଅଭିନୟ ଯାତ୍ରା ମୁଁ 2015ରୁ ଆରମ୍ଭ କରିଥିଲି। କାହାକୁ ଦେଖି ପ୍ରଥମେ ଇମ୍ପ୍ରେସନ୍ ହେଲେ କି? ମୁଁ ଇନ୍ସପାୟାର ହେଇଥିଲି ତ ପ୍ରଥମେ କମେଡ଼ି ହିସାବରେ ଦେଖିବାକୁ ଗଲେ ତ ଚାର୍ଲି ଚାପ୍ଲିନଙ୍କୁ ତ କିଏ ନ ଜାଣେ। ତାଙ୍କୁ ଅନୁସରଣ କରିବା ପରେ ପରେ ରାଜୁ ଶ୍ରୀବାସ୍ତବ। ରାଜୁ ଶ୍ରୀବାସ୍ତବଙ୍କୁ ମୁଁ ଟିକେ ଅଧିକା ପସନ୍ଦ କରେ, ଯିଏ ବଲିଉଡ଼ରେ କମେଡ଼ି କରନ୍ତି, ଷ୍ଟାଣ୍ଡଅପ୍ କମେଡ଼ିରେ ବହୁତ ଫେମସ୍। ମୁଁ ତାଙ୍କ କମେଡ଼ି କିଛି ମାନେ କନସେପ୍ଟ ଆଣିକି ମୁଁ ସ୍କୁଲରେ ୟୁଜ୍ କରେ, ମୁଁ କଲେଜରେ ୟୁଜ୍ କରିଥିଲି। ଆଉ ସେଇ ଆକ୍ଟିଭିଟିଜ୍ ପରେ ପରେ ନିଜର କିଛି ଚିନ୍ତାଧାରା ଆଉ ନିଜ କିଛି କ୍ରିଏଟିଭ୍ ନେଇ ମଧ୍ୟ ମୁଁ ଭିଡ଼ିଓ କରେ। ଆଉ ତାପରେ ପରେ ଡ୍ରାମା, ଛୋଟ କ୍ୟାରେକ୍ଟର, ଟିଭି ସିରିଏଲ୍, ସିନେମା, ଏମିତି ପରେ ପରେ ୟୁଟ୍ୟୁବ୍ ଏବେ ଚାଲିଛି ଠାକୁରଙ୍କ ଦୟାରୁ। ଆପଣଙ୍କର କାକା କ୍ୟାରେକ୍ଟରଟି ଓଡ଼ିଶାରେ ଘରେ ଘରେ ପରିଚିତ। ଏହାର କାରଣ କ'ଣ? କାକା କ୍ୟାରେକ୍ଟର ପସନ୍ଦ ଏଇଥିପାଇଁ ହେଇଗଲା ମୋତେ ଲାଗେ କି ସେଇ ସମୟରେ ସମସ୍ତେ ଘରେ ଏକା ରହୁଥିଲେ, ମାନେ ଗୋଟେ ଜାଗାରେ ବସୁଥିଲେ। ଲକଡାଉନ୍ ଯେହେତୁ ହେଇଯାଇଥିଲା, ମାନେ ସମସ୍ତେ କୁହନ୍ତିନି କି କାର୍ଯ୍ୟରେ ବ୍ୟସ୍ତ ରହିଗଲେ କେହି ଏତେ ଫୋକସ୍ କରନ୍ତି ନାହିଁ। ଯଦି ଯିଏ ଫାଙ୍କା ରହିଯାଇଛି ଟାଇମ୍ ଦେଖିଲେ, ଟାଇମ୍ ବାହାରିଲା ତାଙ୍କ ପାଖରେ ଦେଖିବା ପାଇଁ। ଆଉ ତାପରେ ସେଇ ଟାଇମ୍ରେ ମୋର ବାର ବାର ପାର୍ଟ 1, ପାର୍ଟ 2, ଆଉ ସବୁଥିରେ ଗୋଟେ ପଞ୍ଚ ଥାଏ କି କାକା ସବୁଥିରେ ମାଡ଼ ଖାଇବ। ଆଉ ସମସ୍ତେ ବି କି ସେ କାକା ନାଁଟାକୁ କ୍ୟାଚ୍ କରିନେଲେ, ଆଉ ଭଲ ଖୁସି ଭଲ ପାଇବା ଦେଲେ, ବାସ୍ ଏତିକି। ସେ କାକାର ପଦେ ହଉ। ଇଲେକ୍ସନ୍ ଇଲେକ୍ସନ୍ କହିକିରି ମୋତେ ଜମା ଚମକେଇବ ନାହିଁ। କେତେ ଥର କହିଛି ବାବା, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବୁ, ନାରୀ ପଛରେ ରହିଲେ ବର୍ବାଦ ହେଇଯିବୁ। ଏ ଫର ଆପୁଲୁ ଆପୁଲୁ, ଭି ଫର ବାନାନା। ନିଜ ମାଇକିନା ଥାଉ ଥାଉ ପର ମାଇକିନାକୁ ଜମା ଅନାନା, ମରିଯିବୁ ଶଳା। ତ ଏମିତି ଚାଲିଥିଲା ଟ୍ରେଣ୍ଡ ଡାଇଲଗ୍ କିଛି। ଆପଣ ପ୍ରଥମେ ଯେଉଁ ଟିକଟକ୍ କରୁଥିଲେ, ଟିକଟକ୍ରୁ ତାପରେ ପରେ ୟୁଟ୍ୟୁବ୍ କଲେ, ଆଜ୍ଞା। କେମିତି କ'ଣ ଥିଲା ସେ ଜର୍ଣ୍ଣି? ଟିକଟକ୍ ଥିଲା ଗୋଟେ ଚାଇନା ଆପ୍। ସେତେବେଳେ ତ ଆଉ ଏତେ ଧରଣ ନାହିଁ, ମୁଁ ବି ଏତେ ଖାତିର କରେନି। ସର୍ଟ ଭିଡ଼ିଓ କ'ଣ କରିବି, ମୁଁ ସେ ଡ୍ରାମାରେ ବ୍ୟସ୍ତ ରୁହେ। ମୁଁ ଆକ୍ଚୁଆଲି ଷ୍ଟ୍ରିଟ୍ ଶୋ ଆଗରୁ କରେ, ଷ୍ଟ୍ରିଟ୍ ପ୍ଲେ କରେ, ତା ସହିତ ଥିଏଟର୍ ମଧ୍ୟ କରେ। ତ ଯେତେବେଳେ ଆମର ସବୁ ଲକଡାଉନ୍ ହେଇଗଲା, ଆମେ ଘରେ ବସିଗଲୁ। ସେଇ ସମୟରେ ମୁଁ ଇନଷ୍ଟଲ୍ କରିଥିଲି, ଲକଡାଉନ୍ ଟାଇମ୍ରେ ହିଁ ଇନଷ୍ଟଲ୍ କରିଥିଲି କିଛି ଦିନ ପୂର୍ବରୁ। ପ୍ରଥମେ ଏଇ କାକା ଭିଡ଼ିଓ ଭାଇରାଲ୍ ହେଲା ପରେ ଗୋଟେ ଦିନରେ ବହୁତ ସାରା ଭ୍ୟୁଜ୍ ଆସିଥିଲା, ବହୁତ ସାରା ଫଲୋଅର୍ସ, ଆଉ ପରିଚିତ ମଧ୍ୟ ହେଇଗଲି। ମୋ ଚରିତ୍ର ଓଡ଼ିଶାରେ ସବୁ ଘରେ ଘରେ କିଛି କିଛି ଲୋକ ଜାଣିଗଲେ, ମୋତେ ଚିହ୍ନିଗଲେ, ମୋତେ ଖୁସି ଲାଗିଲା। ତାପରେ ତ ୟୁଟ୍ୟୁବକୁ ଆସିଲି, ଟିକଟକ୍ ବ୍ୟାନ୍ ହେଇଗଲା। ତାପରେ ପୁଣି ଇନଷ୍ଟାଗ୍ରାମ୍ ଚାଲିଲା, ଇନଷ୍ଟାଗ୍ରାମ୍ରେ ମଧ୍ୟ ପସନ୍ଦ କଲେ, ଏମିତି ଚାଲିଛି। ଭାଇ ଆପଣ ଏଇ ଯେଉଁ ଦାଢ଼ି ରଖୁଛନ୍ତି, ଏଇଟା କ'ଣ ପାଇଁ? ଦାଢ଼ି ଗୋଟେ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଗୋଟେ ଏବେ ଭିଡ଼ିଓ ପୋଷ୍ଟ ହେଇଥିଲା, ଆପଣ ଦେଖିଥିବେ, ମୁଠି ଭାଇ କ୍ୟାରେକ୍ଟର, ଯେଉଁଟାକି ବାଳ ବେପାରୀ ଯେଉଁଟା ହେଇଥିଲା, ସେଇଟାରେ ଗୋଟେ ଆସୁଛି ଭଲ କନସେପ୍ଟଟା। ଏତେ ସହଜ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଡିକ୍ଲେୟାର କରେଇବି ଟାଇଟେଲ୍। ସେ କିନ୍ତୁ କ୍ୟାରେକ୍ଟର ହେଉଛି ସେ ମୁଠି ଭାଇ। କାନ ସାଲା ଜାଣିପାରୁନାହାନ୍ତି, କାନ ମାନ ଦାନ ଦେଲେ ସିନା ଜାଣିବେ। ଜାଣିବେ କେମିତି? ଆପଣମାନେ ଦେଖନ୍ତୁ, ଆରେ ବାବୁ ପାଦରେ ପାଦ ଛନ୍ଦା ପ୍ରେମ ଗୋଟେ, ମୁଁ ସେଇ କ୍ୟାରେକ୍ଟର ୟୁଜ୍ ପାଇଁ ମୁଁ ଏ ଦାଢ଼ି ଟିକେ ବଢ଼େଇଛି। ଆପଣଙ୍କର ଗୋଟେ ଡାଇଲଗ୍ ବହୁତ ଭାଇରାଲ୍ ହେଇଥିଲା ମୁନା ଭାଇଙ୍କର, ସେଇଟାର ପଦେ ହଉ।
ମୁନ୍ନା ଭାଇଙ୍କର ଭଲ ଲାଗେ ତାଙ୍କ କଣ୍ଠସ୍ୱର। ମଝିରେ ମଝିରେ ସିଏ ଯାହା ଡାଇଲଗ ଚାଲିଥିଲେ ମୁଁ ତାକୁ ଅନୁସରଣ କରେ। ତ ତାଙ୍କର ଭଏସ୍ ବହୁତ ପୁରା କ୍ୟୁଟ୍। ତ ଓଡ଼ିଶାର ଲୋକମାନେ ମୋତେ ଭଲ ପାଆନ୍ତି। ସିଦ୍ଧାନ୍ତ ମହାପାତ୍ର କହିଲେ ମୁନା ଭାଇଙ୍କୁ ବୁଝାଏ। କିନ୍ତୁ ଏ ବାଘା ଯେତେବେଳେ ରାଗିଯାଏ, ଏ ହଳୁଆ ହାତରେ ତାକୁ ଛାଡ଼, କିଛି କହିବିନି। ମୋତେ ମାମା କହିଛନ୍ତି ବାହାରେ କିଛି ନ କହିବା ପାଇଁ। ବାସ୍ ଏତିକିରେ ମୁଁ ସମାପ୍ତ କରୁଛି। ଥ୍ୟାଙ୍କ ୟୁ ସୋ ମଚ୍। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ନବୀନ ପଟ୍ଟନାୟକ। ମୁଁ ପଣା ସଂକ୍ରାନ୍ତି ଉପଲକ୍ଷେ ବା ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଓଡ଼ିଶାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି। ଥ୍ୟାଙ୍କ ୟୁ ସୋ ମଚ୍। ଜୟ ଜଗନ୍ନାଥ। ଇଏ ତ ଥିଲେ ଗିରିଜା ଶଙ୍କର ପଣ୍ଡା, ଯିଏକି କାକା ନାମରେ ପରିଚିତ। କେତେବେଳେ କାକା ନାମରେ ପରିଚିତ ତ କେତେବେଳେ ମାଲମାଣ୍ଡାରୁ ପଦେ ଭାଇ ହଉ। ମହାଲମାଣ୍ଡା ଗୋଟେ ଚରିତ୍ର, ଏମିତି ବହୁତ ସାରା ଚରିତ୍ର ଏମିତି ଜୀବନ ସାରା ବଞ୍ଚିଥିବା ଯାଏ ଯାହା ଯାହା ବି ଗୋଟେ ଚରିତ୍ର ଲିଭେଇବି। ଏମିତି ଚରିତ୍ର ଗୋଟେ କେଉଁଟା ପସନ୍ଦ କରୁଛନ୍ତି, ପୁଣି କେଉଁଟାକୁ ଓଡ଼ିଶାବାସୀ ପସନ୍ଦ କରୁନାହାନ୍ତି। ଗୋଟେ କ୍ୟାରେକ୍ଟର କରିଥିଲି କାକା, ପସନ୍ଦ କଲେ। ପୁଣି ତା ଭିତରେ ବହୁତ ସାରା ପୁଷ୍ପା କରୁଛି, ଗୋଟେ କରୁଣା ବୁଢ଼ା କ୍ୟାରେକ୍ଟର ମୁଁ କରେ। ଆଉ ଲେଡ଼ିଜ୍ ମାନେ କ୍ୟାରେକ୍ଟର ଗୋଟେ ଅଛି ସଞ୍ଜିତା, ସେଟା ବି କରେ। ବାକି କ୍ୟାଚ୍ କଲେ କାକା, ତାପରେ ମହାଲମାଣ୍ଡା, ଆଉ ଏବେ ମୁଠି ଭାଇ, ଯେଉଁଟାକି ବାଳ ବେପାରୀର ଯେଉଁ କ୍ୟାରେକ୍ଟର, ଯେଉଁ ବାଂଲାଦେଶୀ। ଆଜ୍ଞା। ସେ ମାଲମାଣ୍ଡାରୁ ପଦେ ହଉ। ମହାଲମାଣ୍ଡାର ବହୁତ ଟ୍ରେଣ୍ଡ ନେଇଥିଲା। ଆରେ ଆଲୋ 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 ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା, ଖୋଇଦେବେ ବାବା ଇଏ ମହାଲ ମାଣ୍ଡା। ତ ଏଇ ଡିଜାଇନିଂରେ ମୁଁ ତାକୁ କରିଥିଲି। ତା ଦେହରେ ଗୋଟେ ଇଂଲିଶ ଗୀତ ଟାଇପ୍ର ଗୋଟେ ଥିଲା, ମେଗା ମସ୍ତ ଲାକ୍ ଅଫ୍ मेला स्ट्राइक डाउन मोली गिली पोली गिरा दी प्यानू फुलम तेरी गिरा दी यार कई पास पास मैं नका इपादी पूरी गिरा दी ଆମ ନଡ଼ା ପାଚ ନଣ୍ଡା ହେଇଯିବ ବେ, ନଣ୍ଡା ହେଇଯିବ। କେତେ ଥର କହିଛି ରାଜନୀତି ଛୋଟ କଥା ନୁହଁ। ଯାଅ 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 ଭେଣ୍ଡିଆ ଗୁଡ଼ା। ଏ ମହାଲ ମାଣ୍ଡା ମୋର ଗୋଟେ ସାନ ଭାଇ ଥିଲେ, ସେ କହିବ ବାବା। ତ ଏଇଟା ହିଁ ଲୋକଙ୍କୁ ବହୁତ ପସନ୍ଦ ଲାଗିଥିଲା। ଦେଖାଯାଉ ଆହୁରି ନୂଆ ନୂଆ ଚରିତ୍ର ମଧ୍ୟ ତିଆରି ହେବ। ଓଡ଼ିଶାବାସୀଙ୍କ ଭଲ ପାଇବା ଥାଉ, ଆଉ କିଛି ନାହିଁ। ଆଜିର ଏଇ ନୂତନ ଯୁବପିଢ଼ିଙ୍କୁ ଆପଣଙ୍କର କ'ଣ ରହିବ ସନ୍ଦେଶ? ସନ୍ଦେଶ ରହିବ କିଛି ନୁହଁ, ଜୀବନ ଏନ୍ତୁଡ଼ି ଶାଳରୁ ଆରମ୍ଭ ହୋଇଛି, ଚିତା ନିଆଁରେ ଭସ୍ମ ହେବ। ତେଣୁକରି ଏଠି ଖାଲି ଅଭିନୟ କରିବା ପାଇଁ ଆସୁଛନ୍ତି। ଶାନ୍ତିରେ ରହିବା, ଖାଇବା ପିଇବା, ବଞ୍ଚିବା, ଭଲ ମଣିଷଟା ହେବା। କିନ୍ତୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ଆଜିର ଦିନରେ ଆପଣମାନେ ପଛେ ବେଳେବେଳେ ପଣାରେ ଭାଙ୍ଗ ମିଶାଇକି ପିଇ ଦିଅନ୍ତୁ, ହେଲେ ମଦ ପିଅନ୍ତୁ ନାହିଁ। ଆଜ୍ଞା ଆପଣଙ୍କ ଗୋଡ଼ ତଳେ ମାନେ ପଡ଼ିକି ମୁଁ ଆପଣଙ୍କୁ ମାନେ କ'ଣ କହିବି, ରିକ୍ୱେଷ୍ଟ କରୁଛି, ମଦ ପିଅନ୍ତୁ ନାହିଁ। କାରଣ ମଦ ଗୋଟେ ଫ୍ୟାମିଲିକୁ ନଷ୍ଟ କରିଦିଏ, ଗୋଟେ ଶରୀରକୁ ନଷ୍ଟ କରିଦିଏ, ଗୋଟେ ସ୍ୱାମୀକୁ ନଷ୍ଟ କରିଦିଏ। ମାନେ କହିବାକୁ ଗଲେ ସବୁ କିଛି ଗୋଟେ ନଷ୍ଟ ଯଦି ହେଇଥାଏ ସେଇଟା ମଦ ପାଇଁ। ତ ପ୍ଲିଜ୍ ମଦ ଠାରୁ ଦୂରେଇ ରୁହନ୍ତୁ, ଆଉ କିଛି ନୁହଁ। ଭଲ ମଣିଷ ହୁଅନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।